ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଆଜି ଦେଖିବାକୁ ପାଇବେ ଜେଜେମା କହୁଛନ୍ତି ସେ ମୋର ବର୍ଷ ବର୍ଷର ପରିଶ୍ରମକୁ ନେଇଯାଉଛି, କେମିତି ସହିବି। ତାପରେ ଓକିଲ ଜଣକ କହୁଛନ୍ତି ସହିବାକୁ ହେବ ମ୍ୟାଡାମ, ଆଉ ଆପଣମାନେ ଟିକେ ଧ୍ୟାନ ରଖନ୍ତୁ ଯେମିତି କିଛି ବି ପ୍ରୋବ୍ଲେମ ଆପଣମାନଙ୍କ ପାଇଁ ନ ହେଉ। ଆଉ ଖାସ କରି ସିଏ ମ୍ୟାଡାମ, ଆପଣ ଟିକେ ତାଙ୍କୁ ଭଲ ବ୍ୟବହାର କରନ୍ତୁ। ତାପରେ ଏମିତି ଶୁଣିଲା ପରେ ଜେଜେବାପା କହୁଛନ୍ତି ସେଇଟା ହିଁ ୟାକୁ ଜଣା ନାହିଁ କାହାକୁ କେମିତି ବ୍ୟବହାର କରାଯିବ। ଆଉ ତାପରେ ରୁହିକୁ କହୁଛନ୍ତି ଆରେ ତୋ କର୍ମକୁ ଦେଖ, ଯିଏ ଅଧର୍ମ କରେ ତାର ପରାଜୟ ହେବା ସୁନିଶ୍ଚିତ। ଆଉ ତୁ ଯା ଯା, କିଛି ସମୟ ପରେ ଦୁର୍ଗା ଆଉ ତା ମା ଆସିବେ ତତେ ବଧ କରିବା ପାଇଁ। ତାପରେ ରୁହି ତା ରୁମକୁ ଯାଇ ବସି ଭାବୁଛି ଦୁର୍ଗା କଥା। ତାପରେ ହଠାତ୍ ମାଧବୀ ଆସି ପହଞ୍ଚୁଛି। ଆଲୋ ଝିଟିପିଟି, ସେ ହିଁ ଚିକି। ତୁ ଦେଖିନୁ ରାମ ତା ସହ କଥା ହେଲା ବେଳେ ତା ଆଖି କେମିତି ଛଳ ଛଳ